ଇଏ ତ ଗୋଟେ ଶ୍ରଦ୍ଧାର ଦିନ ଆଜି ଏ ଦିନଟିକୁ ସ୍ନେହ ଶ୍ରଦ୍ଧାର ଦିନ ବୋଲି କୁହାଯାଇପାରେ ତ ଏଇ ଯେଉଁ କଳାକାରମାନଙ୍କର ଯେଉଁ ଇଚ୍ଛା ଆଉ ଗୋଟେ କଳାକାର ପ୍ରତି ଯେଉଁ ଶ୍ରଦ୍ଧା ଯେଉଁ ସ୍ନେହ ଏଇଟା ଏଇ ଯେଉଁ ପରିସ୍ଫୁଟ ହେଲା ଏଠି ମୂର୍ତ୍ତି ମାଧ୍ୟମରେ ତ ଅନ୍ତର ପୁରୀ ଯାଉଛି ଭଲ ବି ଲାଗୁଛି ବିଶ୍ୱାସ ବି ଆସୁଛି ଯେ ହଁ ଆମ ଭିତରେ ଗୋଟେ ବନ୍ଧୁତା ଅଛି ସମସ୍ତେ ସମସ୍ତଙ୍କୁ ଜାବୁଡ଼ି ଧରିଛନ୍ତି ସମସ୍ତଙ୍କ ଭିତରେ ସେ ସ୍ନେହ ଶ୍ରଦ୍ଧାଟା ରହିଛି ଗୋଟେ କଳାକାର ଆଉ ଗୋଟେ କଳାକାରକୁ ନିହାତି ପକ୍ଷରେ ମନେ ପକାଉଛି ସେଇଟା ହିଁ ବଡ଼ କଥା ସେଥିପାଇଁ ଭଲ ଲାଗୁଛି ଏଇଆ ଯେ ହଁ ଭାଇ ନାହିଁ ଅଛି ଆମ ପାଖରେ ଅଛି ଅଛି।